ସିଏ ଦେଇପାରିବେନି। ସୁଭଦ୍ରା କିଛି ଦିନକୁ 18ଟା ଟଙ୍କା, ଚାହା କପରେ ଦାମ 10 ଟଙ୍କା, ବିସ୍କୁଟ ଯୋଡ଼େ 8 ଟଙ୍କା। ସେ ଭଉଣୀମାନେ ଆସିବେ କ'ଣ ଚା ପିଇବା ପାଇଁ? ସୁଭଦ୍ରା କିଛି କାମ ନୁହଁ, ସେ ଫେଲୁଅର ସ୍କିମ୍। ପାଇନାହାନ୍ତି, ସେଥିରେ ଫେରେ ଇନକ୍ୱାରି ବସିଲାଣି ଯେ କେବେ ସରିବ, କେତେ ବର୍ଷ ଲାଗିବ ତାର ବି ସୀମା ନାହିଁ। ଏ ଗୋଟେ ଧପେଇଆ କାମ, ପ୍ରହସନ ଡ୍ରାମା ଥିଲା। ଭୋଟ ପାଇଁ ଗୋଟେ ଡ୍ରାମା ଥିଲା, ସେ ଡ୍ରାମା ଚାଲିଛି। ଇଏ କାମ ଦବନି ଆଉ ଏ ସୁଭଦ୍ରା ଯୋଜନା। ଅଙ୍ଗନବାଡି କର୍ମଚାରୀମାନଙ୍କୁ ବି କୁହାଯାଇଛି କି ସେମାନଙ୍କ ପାଇଁ ବହୁତ ବନ୍ଦୋବସ୍ତ କରାଯାଉଛି। ଏବେ ଟଙ୍କାଟେ ତାଙ୍କୁ ଦେଇନାହାନ୍ତି। ଯାହା ଦେଇଥିଲା ନବୀନ ପଟ୍ଟନାୟକ ଅଙ୍ଗନବାଡ଼ିକି, ଟଙ୍କାଟା ଦେଇନି ଅଙ୍ଗନବାଡ଼ି ମାନଙ୍କୁ, କୌଣସି ଭଉଣୀମାନଙ୍କୁ, ଆଶାକର୍ମୀ କିଛି ଦେଇନି, ହୋମଗାର୍ଡ ମାନେ କିଛି ପାଇନାହାନ୍ତି, ଯେଉଁଟା ଡିଏଲଆର ଥିଲେ କିଛି ପାଇନାହାନ୍ତି। ଏ ଅପାରଗ ସରକାର, ଇଏ ଦେଲା ଭଳିଆ ଆମ ଜଣାପଡ଼ୁନି। ତେଣୁ ଅଳ୍ପ ଦିନରେ ଭିତରେ ଏ ପୋଲା ସରକାର ଭୁଷୁଡ଼ି ଯିବ। ମାଲକାନଗିରି ଜିଲ୍ଲାରେ ପୁଣି ସାହୁ ବାବୁ ଯୋଉ ନଙ୍ଗଳା ହେଇକି ନାଚିଲେଣି, ଆଇଆଇସି ଦେଖୁଛନ୍ତି ଷ୍ଟେଜରେ, କଣ କହିବେ? ନା, ଏଇଟା ଉଚିତ ନୁହଁ। ସେ ଆଇଆଇସିଟାକୁ ଆଗ ଆରେଷ୍ଟ କରିଦେବା ଦରକାର। ଏଗୁଡ଼ା କ'ଣ କଥା? ଆମ ଓଡ଼ିଶା ସମାଜ, ପୃଥିବୀରେ ଓଡ଼ିଶା ସମାଜକୁ ସମ୍ମାନ ଲୋକ ଦିଅନ୍ତି ଯେ ଏମାନେ ସ୍ତ୍ରୀ ଲୋକମାନେ ଶରୀରକୁ ଘୋଡ଼େଇକି ଶାଢ଼ୀ ପିନ୍ଧନ୍ତି, ବ୍ଲାଉଜ ପିନ୍ଧନ୍ତି, ସାୟା ପିନ୍ଧନ୍ତି, ଫ୍ରକ୍ ପିନ୍ଧନ୍ତି, ନାନାଦି ପ୍ରକାର ଡ୍ରେସ୍ ପିନ୍ଧନ୍ତି। ଆମେ ଗୋଟେ ଉଲଗ୍ନ ହେଇକି ପେଣ୍ଡାଲ ଉପରେ ଠିଆ ହେବା, ଆଇଆଇସି ଦେଖୁଥିବ, ଟେମ୍ପଟେଡ଼ ହେଉଥିବ ଆଇଆଇସି, ଟିକ ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି, ଯୁବକମାନେ ନଷ୍ଟ ହେଇଯାଉ, ଯୁବତୀ ନଷ୍ଟ ହେଇଯାଉଛନ୍ତି ଏ ସିନ୍ ଦେଖି। ଆକୁ ବନ୍ଦ କରିବା ଦରକାର। କଟକଣା ସରକାରଙ୍କର ମାନୁନାହାନ୍ତି, କାର୍ଯ୍ୟାନୁଷ୍ଠାନ। ଯିଏ ନ ମାନୁଛନ୍ତି, ଡିଜି ମହୋଦୟ, ତମ ଇନ୍ସପେକ୍ଟରକୁ ଆଗ ଆରେଷ୍ଟ କରିଦିଅ। କାହିଁ ସେ ନଙ୍ଗଳା ସିନ୍ ଦେଖୁଥିଲା, ବସିକି ହସୁଥିଲା ପରେ? ଲଜ୍ଜା, ଘୋର ଲଜ୍ଜା।